ଓଡ଼ିଶାର ସବୁ ବ୍ଲକରୁ ଦୁଇ ଜଣ ଲେଖାଏଁ ମାଟି କଳସ ନେଇ ଭୁବନେଶ୍ୱର ଆସିବେ। ଅର୍ଥାତ୍ ଯଦି ଆମେ କହିବା ସମସ୍ତ ବ୍ଲକ ସହିତ 350ଟି ସ୍ଥାନରୁ 700 ଜଣ କାର୍ଯ୍ୟକର୍ତ୍ତା କଳସ ଧରି ପହଞ୍ଚନ୍ତି। ଶହୀଦମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ ସନ୍ଧ୍ୟାରେ। ଯଦି ଆମେ କହିବା ଏଇ ଯେଉଁ ବିରାଟ ଶୋଭାଯାତ୍ରାର ଯେଉଁ ଆୟୋଜନ ଭୁବନେଶ୍ୱର ଷ୍ଟେସନରୁ ଦିଲ୍ଲୀ ନିଆଯିବ ସମସ୍ତ ଏଇ ମାଟି କଳସ, ଯେଉଁଠି ଉପସ୍ଥିତ ରହିଛନ୍ତି ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ହେଉଛି ଷ୍ଟେସନ ପରିସର ଦୃଶ୍ୟ, ଯେଉଁଠି ରହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ସମ୍ବିତ ପାତ୍ର ରହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ରହିଛନ୍ତି, ଅନେକ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି। ଇଏ ହେଉଛି ସେଇ ସ୍ୱତନ୍ତ୍ର ଟ୍ରେନ୍, ଯେଉଁ ଟ୍ରେନ୍ ଯୋଗେ ଏଇ ମାଟି ପହଞ୍ଚିବ ଦିଲ୍ଲୀରେ ଏବଂ ସେଠି ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀ ନିକଟରେ ଯେଉଁ ଅମୃତ ବାଟିକା ସ୍ଥାପନ କରାଯିବ ତାହା ନିର୍ମାଣରେ ଏହା ଲାଗିବ। ନିହାତି ଭାବରେ ଇଏ ଗୋଟେ ସବୁଠୁ ବଡ଼ ସୁଯୋଗ, ବୀରମାନଙ୍କୁ ବନ୍ଧନ କରିବା ପାଇଁ, ମାଟିକୁ ନମନ କରିବା ପାଇଁ, ଯେଉଁ ବୀର ମାଟିରୁ ଏ ବୀରମାନେ ଯାଇ ଦେଶର ସୁରକ୍ଷାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ବଳିଦାନ ଦେଇଛନ୍ତି, ଯେଉଁମାନେ ଶହୀଦ ହୋଇଛନ୍ତି ସେମାନଙ୍କୁ ନମନ କରିବାର, ଶ୍ରଦ୍ଧାଞ୍ଜଳି ଦେବାର, ତାଙ୍କ ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବାର ଏ ଗୋଟେ ଭିନ୍ନ ସୁଯୋଗ ଆଣିଦେଇଛି। ପ୍ରଦୀପ୍ତ ନିଶ୍ଚିତ ଭାବରେ ଏ ସୁଯୋଗ କେହି ବି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦିଲ୍ଲୀ ଯିବେ ସେମାନେ ନିଜ ନିଜ କଳସ ଧରିକି ବର୍ତ୍ତମାନ ଟ୍ରେନ୍ରେ ଚଢ଼ିଲେଣି। ଟ୍ରେନ୍ ଆଉ କିଛି ସମୟ ପରେ ଛାଡ଼ିବ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଟ୍ରେନ୍କୁ ଯେଉଁ ସବୁଜ ପତାକା ଦେଖାଇବେ ଏବଂ ବର୍ତ୍ତମାନ ଆମେ ଯାଉଛୁ ସେହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବା ସେ କାର୍ଯ୍ୟକ୍ରମ ସ୍ଥଳୀ ନିକଟକୁ, ଯେଉଁଠି ଆଜି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ପହଞ୍ଚିବେ ଦିଲ୍ଲୀରେ। ମଞ୍ଚବନ୍ଧନ କରିବା ପାଇଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।